ମାଡ଼ିଆସୁଛି ବାତ୍ୟା ୟସ୍ ଆସନ୍ତାକାଲି ଭୋର 5:30ରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଧ୍ୟାହ୍ନରେ ଧାମରା ଓ ବାଲେଶ୍ୱର ମଧ୍ୟ ଦେଇ କରିବ ଅତିକ୍ରମ। 150 କିଲୋମିଟର ବେଗରେ ପବନ ବହିବା ସହ ଜାରି ରହିବ ବର୍ଷା। 4 ଜିଲ୍ଲା ଉପରେ ପଡ଼ିବ ଅଧିକ ପ୍ରଭାବ। ପାରାଦୀପ ଓ ଧାମରା ବନ୍ଦର ପାଇଁ 10 ନମ୍ବର ବିପଦ ସଂକେତ। ଅଧିକ କ୍ଷତିଗ୍ରସ୍ତ ହେବେ ବାଲେଶ୍ୱର ଓ ଭଦ୍ରକ ବାସିନ୍ଦା। ସମୁଦ୍ରରେ ଉଠିବ 2-4 ମିଟର ଉଚ୍ଚର ଜୁଆର। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ପବନ। ଲ୍ୟାଣ୍ଡଫଲ୍ ପୂର୍ବରୁ ଧାମରାରେ ତାଣ୍ଡବ ରଚୁଛି ବାତ୍ୟା ୟସ୍। ତୁହାକୁ ତୁହା ବର୍ଷା ସାଙ୍ଗକୁ ବହୁଛି ପବନ। ଗାଁ ମୁହା ସମୁଦ୍ର ଲୋକେ ଭୟଭୀତ। ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାଲେଶ୍ୱରରେ ବାତ୍ୟା ସମୀକ୍ଷା କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବାତ୍ୟା ଆଶ୍ରୟସ୍ଥଳୀରେ ପାଣି ଖାଦ୍ୟ ଯୋଗାଇଥିବା ସୂଚନା। କୋଭିଡ୍ ହସ୍ପିଟାଲରେ ଷ୍ଟାଣ୍ଡ ବାଇ ଡିଜି ଜେନେରେଟର ବ୍ୟବସ୍ଥା। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଓ ସଂସ୍କୃତି ମନ୍ତ୍ରୀ ସାମିଲ। ବାତ୍ୟା ପାଇଁ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 10 ଜିଲ୍ଲାରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ବାଲେଶ୍ୱର ସର୍ବାଧିକ 74 ହଜାର, ଭଦ୍ରକରୁ 73 ହଜାର ଅଧିକଙ୍କୁ କରାଗଲା ସ୍ଥାନାନ୍ତର। ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 52 ଏନ୍ଡିଆର୍ଏଫ୍, 60 ଓଡ୍ରାଫ୍ ସହ 206 ଅଗ୍ନିଶମ ଦଳ ମୁତୟନ। କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ନ ଆସିବାକୁ ଏସ୍ଆର୍ସିଙ୍କ ନିବେଦନ।